କୋରାପୁଟ ମୁସଲିମ ଭାଇମାନେ ମହମ୍ମଦ ଜୟନ୍ତୀ ମହାସମାରୋହ ପାଳନ କରିଛନ୍ତି। ସେମାନେ ଏକ ସୁନ୍ଦର ପଟୁଆରରେ ମସଜିଦରୁ ବାହାରି ମହମ୍ମଦଙ୍କର ବାଣୀ ସହର ପରିକ୍ରମା କରିବା ସହ ପରେ କଫିନ ପାଖକୁ ଯାଇ ନିଜର ପୂର୍ବପୁରୁଷଙ୍କୁ ପ୍ରାର୍ଥନା କରିଥିଲେ ଓ ପରେ ନିଜ ଘରକୁ ଫେରିଥିଲେ। ଏହି ଉପଲକ୍ଷେ ଘରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିଥିଲେ ଓ ନାନା ବ୍ୟଞ୍ଜନର ଖାଦ୍ୟ ମଧ୍ୟ ଖାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସହରର ସମସ୍ତ ମୁସଲମାନ ଭାଇ ଭଉଣୀଙ୍କର ପରିବାର ଓ ସଦସ୍ୟ ସାମିଲ ହୋଇଥିଲେ। କୋରାପୁଟରୁ ଦେବାଶ୍ରୀତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।